ସୁଯୋଗ ଯେତିକି ଆହ୍ୱାନ ସେତିକି। ଓଡ଼ିଶାରେ ଗଚ୍ଛିତ ଅଛି ଦେଶର ସମୁଦାୟ ଖଣିଜ ସମ୍ପଦର 25%, କିନ୍ତୁ ମୁଣ୍ଡପିଛା ଆୟ ବୃଦ୍ଧି ଓ ରାଜ୍ୟର ଘରୋଇ ଉତ୍ପାଦ ବୃଦ୍ଧି ପାଇଁ କେବଳ ଖଣି ଶିଳ୍ପ ଉପରେ ନିର୍ଭର କଲେ ଚଳିବନି, ଏଥିପାଇଁ ବହୁବିଧ ଶିଳ୍ପ ଆପଣାଇବା ଦରକାର। ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ପକ୍ଷରୁ ଜନତା ମୈଦାନରେ 3 ଦିନ ଧରି ଚାଲିଥିବା ଉଦୟ ଓଡ଼ିଶା ବା ରିସର୍ଜେଣ୍ଟ ଓଡ଼ିଶା 2024ର ଉଦ୍ଯାପନୀ ଦିବସରେ ଜାତୀୟ ଓ ଅନ୍ତରାଷ୍ଟ୍ରୀୟ ସ୍ତରର ଶିଳ୍ପପତି ଏପରି ମତ ରଖିଛନ୍ତି, ଖଣି ପାଇଁ ଜମିହରା ହେଉଥିବା ବିସ୍ଥାପିତଙ୍କ ବିଶ୍ୱାସ ଜିତିବାକୁ ପଡ଼ିବ। 20ରୁ 25 ବର୍ଷ ଖଣି ଲିଜ୍ ସମୟରେ ବିସ୍ଥାପିତଙ୍କୁ ଆର୍ଥିକ ସହାୟତା ପ୍ରଦାନ ସହ ଖଣିଜ ଉତ୍ତୋଳନ ପରେ ସେମାନଙ୍କ ଜମି ଫେରାଇଦେବା ଉଚିତ। ଗ୍ଲୋବାଲ୍ ଟ୍ରେଡ୍ ଶୋରେ ପର୍ଯ୍ୟଟନ, ହୋଟେଲ ଶିଳ୍ପ, ଆନ୍ତଃଜଳ ପରିବହନ, ନିରନ୍ତର ବିକାଶ ଲକ୍ଷ୍ୟ ନେଇ କିପରି ରାଜ୍ୟକୁ $96 ବିଲିୟନ୍ରୁ $1.5 ଟ୍ରିଲିୟନ୍ ପହଞ୍ଚାଇ ହେବ ସେ ନେଇ ବିସ୍ତୃତ ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର UCCI ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ଶ୍ୱେତପତ୍ର ପ୍ରଦାନ କରାଯିବ। ଆମର ଯେଉଁ ମାଇନିଂ ଯେଉଁ ଜାଗାରେ କରାଯାଉଛି, ଯେଉଁ ବିସ୍ଥାପିତ ହେଉଛନ୍ତି ଲୋକମାନେ, ତାଙ୍କ ମନରେ ଦୁଃଖ ଏବଂ କ୍ଷୋଭ ଆସୁଛି। ଯଦି ତାଙ୍କ ସାଙ୍ଗରେ ଗୋଟେ ଆମେ କହିବା ଯେ 20ରୁ 25 ବର୍ଷ ତୁମେ କମ୍ପେନ୍ସେସନ୍ ପାଇବ, ତାପରେ ସେ ଜମି ପୁଣି ତୁମକୁ ଫେରାଇ ଦିଆଯିବ, ତାଙ୍କ ଜୀବିକା ବି ରହିଲା, ପଇସା ବି ପାଇଲେ, ପ୍ଲସ୍ 25 ବର୍ଷ ପରେ ତାଙ୍କ ନିଜ ଜାଗା ପୁଣି ସେ ଫେରି ପାଇଲେ। ତେଣୁ ବିଭିନ୍ନ ଭଲ ଭଲ ସଜେସନ୍ ସବୁ ଆସିଛି, ଯାହାକୁ ସବୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ, ସୋ ଦ୍ୟାଟ୍ ଫ୍ୟୁଚର୍ ଆମର ରୋଡ଼୍ମ୍ୟାପ୍ ଯେଉଁ ଇଣ୍ଡଷ୍ଟ୍ରିର ଓଡ଼ିଶା ଟୁ ଆଚିଭ୍ $1.5 ଟ୍ରିଲିୟନ୍ ଇକୋନୋମି ଇଜ୍ ୱିଲ୍ ବି କ୍ୱାଣ୍ଟମ୍ ଜମ୍ପ ଫ୍ରମ୍ $96 ବିଲିୟନ୍ ନାଓ। ମୁଁ ଖୁସିର ସହିତ କହୁଛି କି 3 ଦିନ ପ୍ରୋଗ୍ରାମରେ ଆମେ ଯେଉଁ ବିଭିନ୍ନ ପ୍ରସଙ୍ଗକୁ ଲୋକଲୋଚନକୁ ଆଣିଲୁ, ସରକାରଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ କି କେମିତି ଆମେ ଯେଉଁ ରିସର୍ଜେଣ୍ଟ କରିବା, ପୁଣି କେମିତି ରାଇଜ୍ କରିବା, ତା ପାଇଁ ଆମକୁ କେଉଁ ପ୍ରକାରର ଭିତ୍ତିଭୂମି ଦରକାର, କେଉଁ ପ୍ରକାରର ପଲିସିରେ ଚେଞ୍ଜେସ୍ ଦରକାର, କେଉଁ ପ୍ରକାରର ଇନ୍ସେଣ୍ଟିଭ୍ ଆଣ୍ଡ ସବସିଡାଇଜ୍ ସ୍କିମ୍ ଆଣ୍ଡ ଲୋକ ଦରକାର, ବ୍ୟାଙ୍କର ସପୋର୍ଟ ଦରକାର, ଆଡମିନିଷ୍ଟ୍ରେସନ୍ ସପୋର୍ଟ ଆଣ୍ଡ ଜମି ଅଧିଗ୍ରହଣରେ କେମିତି ଇଜି ହୋଇପାରିବ, ଇଜ୍ ଅଫ୍ ଡୁଇଂ ବିଜନେସ୍କୁ କେମିତି ଆଗେଇ ବଢ଼େଇବା, ଏସବୁକୁ ନେଇକରି ଆମେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛୁ। ତା ଉପରେ ଆମେ ଗୋଟେ ହ୍ୱାଇଟ୍ ପେପର୍ ବହୁତ ଶୀଘ୍ର ତିଆରି କରିବୁ, ସରକାରଙ୍କ ସାମ୍ନାରେ ରଖିବୁ। ଆମର ଯାହା ବି PM 2.5, PM 10 ଯେଉଁ ପାର୍ଟିକୁଲେଟ୍ ମ୍ୟାଟର ଆମେ ଜେନେରେଟ୍ କରୁଛୁ, ତାହା ୱିଦିନ୍ ରେଞ୍ଜ ଅଛି, କିନ୍ତୁ ଯେତେବେଳେ ମାଇନ୍ରୁ ବାହାରକୁ ପଳାଇଯାଉଛି ଟ୍ରାନ୍ସପୋର୍ଟ ହେଇକି ଭେହିକିଲ୍ରେ, ସେତେବେଳେ ପଲ୍ୟୁସନ୍ର ମାତ୍ରା ବଢ଼ିଯାଉଛି। କାରଣ ପବ୍ଲିକ୍କୁ ଆସିଲା ପରେ ରେସ୍ପନ୍ସିବିଲିଟି ଆଉ କାହାର ରହୁନି, ମାଇନ୍ ଭିତରେ ନିଜେ ଲିଜ୍ ହୋଲ୍ଡର୍ କରୁଛି, ତେଣୁ ସେଟାକୁ ବି ଆମର ଇଣ୍ଡଷ୍ଟ୍ରି ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟର ମିଶିକି ଦେଖିବାକୁ ପଡ଼ିବ କେମିତି। ତା ଛଡ଼ା ଆଜିର ଦିନ ନୁହେଁ, ଆପଣ ଏତେ ଯେତେବେଳେ ମୁଁ କହିଲି 200 ମିଲିୟନ୍ ଟନ୍ ଆଉ କୋଲ୍ ମଧ୍ୟ 150 ମିଲିୟନ୍ ଟନ୍ ମୁଭ୍ କରିବା, ତାକୁ ଯଦି ଆମେ ରୋଡ଼୍ରେ ମୁଭ୍ କରିବା, ପଲ୍ୟୁସନ୍ ସହିତ ବିଭିନ୍ନ ପ୍ରକାର ଟ୍ରାଫିକ୍ କଞ୍ଜେସନ୍, ପବ୍ଲିକ୍ ହଇରାଣ ହେବେ, ତେଣୁ ଆଜିର ଦିନରେ ଆମେ ଅଲ୍ଟରନେଟିଭ୍ ଟ୍ରାନ୍ସପୋର୍ଟ ମୋବିଲିଟି ଉପରେ ଧ୍ୟାନ ଦେବାକୁ ପଡ଼ିବ। ମାନେ ଆମର ଡେଡିକେଟେଡ୍ ଫ୍ରେଟ୍ କରିଡ଼ର, ରେଲୱେ ନେଟୱାର୍କକୁ ଆମର ଏଠି ଲାଷ୍ଟ ମାଇଲ୍ କନେକ୍ସନ୍ ବଢ଼େଇବାକୁ ପଡ଼ିବ, କାରଣ ଯେଉଁଠି ମାଇନ୍ ଅଛି ସେଇଠୁ ରେଲୱେ ନେଟୱାର୍କ ଷ୍ଟାର୍ଟ କରିକି ପୋର୍ଟ ଯାଏଁ ଏବଂ କନଜ୍ୟୁମିଂ ଇଣ୍ଡଷ୍ଟ୍ରି, ସେଇ ଲଜିଷ୍ଟିକ୍ସ ରେଲୱେ ଲଜିଷ୍ଟିକ୍ସକୁ ବଢ଼େଇବାକୁ ପଡ଼ିବ। ପ୍ରଦୂଷଣ ମୁକ୍ତ ବୟନ ଶିଳ୍ପରେ ଅଧିକ ରୋଜଗାର ସୃଷ୍ଟି କରି ହୁଏ। ନୌବାଣିଜ୍ୟ କାଳରୁ ଓଡ଼ିଶା ହସ୍ତତନ୍ତ ବିଦେଶକୁ ରପ୍ତାନୀ କରି ଆସୁଥିଲା, କିନ୍ତୁ ରାଜ୍ୟରେ ସୂତାରଙ୍ଗ ଶିଳ୍ପ ନଥିବାରୁ ବୟନ ଶିଳ୍ପ ଯେତିକି ଅଗ୍ରଗତି କରିବା କଥା କରିପାରିନି। କିନ୍ତୁ ପୂର୍ବ ନବୀନ ସରକାର ସମୟରେ ହୋଇଥିବା ଟେକ୍ସଟାଇଲ୍ ନୀତି ପୋଷାକ ଶିଳ୍ପରେ ବଡ଼ ପୁଞ୍ଜି ଆକୃଷ୍ଟ କରିପାରିଛି। ସୂତାରଙ୍ଗ ଶିଳ୍ପର ବିକାଶ ହେଲେ ଖାଲି ଓଡ଼ିଶା ନୁହେଁ, ଦେଶର ଆର୍ଥିକ ପ୍ରଗତି ଆହୁରି ଗତିଶୀଳ ହେବ। ନୂଆ ପୋଷାକ ୟୁନିଟ୍ ପ୍ରତିଷ୍ଠା କଲେ ସରକାରୀ ବ୍ୟବସ୍ଥା ଅନୁଯାୟୀ ମହିଳା କାରିଗରଙ୍କୁ ମାସିକ 6,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି, ଯାହାକି ଅନ୍ୟ କୌଣସି ରାଜ୍ୟରେ ଦେଖିବାକୁ ମିଳେନି। ବୁଣାକାରଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଓ ଋଣ ସୁବିଧା ବି ଉପଲବ୍ଧ କରାଯାଉଛି। ଏଇଟାକୁ ବର୍ତ୍ତମାନ ଆଗରୁ ଆମେ ପ୍ରାୟୋରିଟି ସେକ୍ଟର କରିଥିଲୁ 2016ରେ ଅଣ୍ଡର ଇଣ୍ଡଷ୍ଟ୍ରିଆଲ ପଲିସି ରିଜୋଲ୍ୟୁସନ୍, ଏବେ ଏଇଟାକୁ ଥ୍ରଷ୍ଟ ସେକ୍ଟର ଆମେ ନେଲୁ। ଥ୍ରଷ୍ଟ ରେଜଲ୍ଟ ହେଉଛି ଆମେ ହାଇଏଷ୍ଟ ଏଇଟାକୁ ଆମେ ଥ୍ରଷ୍ଟ ଏରିଆ ବୋଲି ଭାବିଲୁ, କାହିଁକି ଦୁଇଟା ହେଉଛି ମୋଷ୍ଟ ଅଫ୍ ଦି ପଲିସିଜ୍ ଆମର 2 ପ୍ରକାର ପଲିସି ହୁଏ, ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ ସେଣ୍ଟ୍ରିକ୍ ପଲିସି ଆଉ ଗୋଟେ ଇନ୍ଭେଷ୍ଟମେଣ୍ଟ ସେଣ୍ଟ୍ରିକ୍। ତେଣୁ ଆମର ଯେଉଁ ଟେକ୍ସଟାଇଲ୍ ପଲିସିଟା ଆମ ଡିପାର୍ଟମେଣ୍ଟରେ କଲୁ,
दैट वी आर मेड फॉर एम्प्लॉयमेंट सेंट्रिक माने हुए ओडिशा भाई राज्य में एम्प्लॉयमेंट बेसी दरकार गोटे गोटे बड़ बड़ इंडस्ट्री आप 2000 कोटी गोटे स्टील प्लांट इन्वेस्टमेंट है कि एम्प्लॉयमेंट हो तो 500 कि 1000 हे कि आमर जब 2000 कोटी है आमर मिनिमम 7000 रु 8000 एम्प्लॉयमेंट क्रिएट हो जाए एटा आम डाइवर्सिफिकेशन फर्स्ट यूनिट फ्रॉम माइनिंग आम माइनिंग अच्छे स्टील भी अच्छे जो थे कि आम अपैरल मैन्युफैक्चरिंग कलु गवर्नमेंट बहुत इनसेंटिव दौर आउ मेन होची आपणकर ओडिशा रु प्राय 2 लाख वर्कर थ्रू आउट इंडिया ये अपैरल सेक्टर रे काम करुछंती आमे सेति पई देखलु जे एठी वर्कर जो अवेलेबल अछंती सेति पई आमे एटा एठी आरंभ करलु विभिन्न कंपनी जो माने टेक्सटाइल रेडीमेड गारमेंट रे अछंती थ्रू आउट इंडिया से माने भी आसिकरी एठी यूनिट सेटअप करिछंती आउ सेति पई आमे ए यूनिटटा को करिलु 3 दिन धरि चालीथिबा ग्लोबल ट्रेड शो उद्यापित होईची उद्यापनी संध्यारे उपमुख्यमंत्री और एमएसएमई मंत्री जोगदे राज्यर किपरि अधिक महिला उद्योगी बाहरिबे सेने आह्वान देइचंती भुवनेश्वर रो कैमरा पर्सन अब्दुल सोमेन को सह सौम्य नायक और दुर्गा प्रसाद षडंगी नंदीघोष टीवी।